ফগুণ ফেছি চিঠিটি হাতের ধরু ধরু চমকি পড়িলা শ্রীময়ী সংকেতঙ্ক পাখরু চিঠি পি পাঁচ বর্ষ পরে কেমিতি খোঁজি পাইলে সে তা পছক ফে চাইলা সে আহ কেগুড়া লম্বা বাট চাল আসিলা সে একা একা কেবল কিছু অভিমান আভিমানু পুঞ্জি করি। আউবি কেপারি থাকে নীতি নীতি শাশুকর অশান্তি অভিযোগ আউ সঙ্কেত নীতি নীতি লুচাইবাক চেষ্টা করুলে তাঁক অসহায়পণু ছুয়াটিয়ে জন্ম করে দেব যেমি থাকে নারীটিএর সবু সম্পূর্ণতা সবু সার্থকতা অনাথ পিলাটিএ পাড়ি আোষি মানিষ করিবার কোন মাতৃত্বর সার্থকতা আসে নি সে নিজেবি তো অনাথ ঝিওটিয়ে সেপ বাপা মা ছেউন্ড ছুঁয় দেখলে মন ভিতরটা তারিতি ছড় ছড়ি যায় ସଂକେତ ବି ବୁଝିପାରନ୍ତି ତା ଅନ୍ତରକୁ କିନ୍ତୁ ଶାଶୁ ସେ ବୁଝିଲେ ତ ସେଦିନ ସେମାନେ ଅନାଥାଶ୍ରମ ଯାଇଥିଲେ ବୋଲି ଜାଣିବା ପରେ ଶାଶୁଙ୍କର ଯେଉଁ ଉଗ୍ର ପ୍ରତିକ୍ରିୟା ଚୁପ୍ ହୋଇଯାଇଥିଲା ଶ୍ରୀମୟୀ ତାଙ୍କର ଏକା ଜିଦ୍ ଦରକାର ପଡ଼ିଲେ ପୁଅର ଦ୍ୱିତୀୟ ବାହାଘର କରିଦେବେ ପଛେ କିନ୍ତୁ ଜାତି ଗୋତ୍ର ଜଣାନଥିବା ଛୁଆଟିଏ ପୁଅ ଘରକୁ ଆଣିପାରିବେନି ଯଦିଓ ଦ୍ୱିତୀୟ ବିବାହ କଥା ଶୁଣି ची उठी संकेत दिने शाशु को बुझाई कहला सिमयी आउ भी तो किसी उपाय ना बो पोष्य सतान चीहक उठिले शाशु अच्छी उपाय अच्छी ना कहीं की। तू चाहिए सब संभव, जदि भावु उपाय तेरे यू ए संपर्क को सब कुछ को मिछटे जबुड़ी धरवार माने कौन ଏ ଘର ପାଇଁ ତୋର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ ଆଉ କର୍ତ୍ତବ୍ୟ ତୁଲେଇବା ପାଇଁ ବେଳେବେଳେ କିଛି ତ୍ୟାଗ ବି କରିବାକୁ ପଡ଼େ ବାସ୍ ବୁଝି ଯାଇଥିଲା ଶ୍ରୀମୟୀ ଶାଶୁଙ୍କ ଇଙ୍ଗିତ ସଙ୍କ ଉଦ୍ଦେଶ୍ୟରେ କେହି ଧାଡ଼ିର ଚିଠିଟିଏ ଲେଖି ଟେବୁଲ ଉପରେ ଥୋଇ ଦେଇ ଚାଲି ଆସିଥିଲା ଘର ଛାଡ଼ି ଦୂରେଇ ନେଇଥିଲା ନିଜକୁ ସବୁ ସମ୍ପର୍କରୁ ହଜେଇ ଦେଇଥିଲା ନିଜକୁ ଖୁବ ଦୂର ଅନ୍ୟ ଏକ ସହରର ଗହଳ ଚହଳ ଭିତରେ ছাতিরে পথর লদি অন্তরু প্রার্থনা করে সঙ্কেত নীবনর শুভারম্ভ এত বর্ষ পরে সংকেত তা হাতের পুথ চিঠিটি কু পয়ী শ্রী তুমি ঘর ছাড় যাওয়া ঠার আজ মো খবর রক্ষিছ কি না কিন্তু তুমি বহুত খোজিছি সেদিন তুম বান্ধবী গার্গি বস্টাড রে দেখা নয় না মু। તુમા ઠિકણા ન કેમીતી નિરવ રહી તે એ બો કથારે અભિમાન કરી કેમિ ચાલી તુમે તુમરો એ અધા ગઢા સંસાર પછ કરી દે તુમે જાણી છો સબુદને તુમે બો કુ અભિમાન કરી ચાલી ગે બો કે ભાંગી બહુ નિજ ચાલી ગેસરે તુમ ઉપર અભિમાન કરી ତାର ସେଇ ଦୁଇ ଧାଡି ବି ତୁମ ପାଇଁ ହିଁ ଥିଲା ଶ୍ରୀ କଣ ଟିକେ କହିଦେଲି ଯେ ସବୁ ଛାଡ଼ି ଛୁଡି ଚାଲିଗଲା ସତରେ ମନେ ଅଛି ଶ୍ରୀ ଗଙ୍ଗ ଶିଉଳିର ବାସ୍ନା ପ୍ରତି ତୁମର ପ୍ରବଳ ଦୁର୍ବଳତା ସେଥିପାଇଁ ଗୋଟେ ବର୍ଷ ବିବାହ ବାର୍ଷିକୀରେ ତୁମେ ଗଙ୍ଗଶିଉଳି ଚାରାଟିଏ ଆଣି ଲଗେଇଥିଲ ଠିକ ପାଚେରୀ କଡ଼କୁ କରି ତା ତଳେ ତିଆରି ଥିଲ ସିମେଣ୍ଟର ବେଞ୍ଚ ଆଉ ମତେ କହିଥିଲ ଯେବେ ଏ ଗଛରେ ଫୁଲ ଫୁଟିବ ଆମେ ଦୁହେଁ ଏ ସିମେଣ୍ଟ ବେଞ୍ଚ ଉପରେ ବସି ପ୍ରତ୍ୟେକ ଶୀତଆ ସଂ ଉପଭୋଗ କରିବା ଚାମ୍ଫ ସାଙ୍ଗକୁ ଗଙ୍ଗଶିଉଳିର ବାସ୍ନା ସହ ଫେଣ୍ଟି ଦେଇ ଆଉ ଗୋଟେ କଥା ଜାଣିଛ ଶ୍ରୀ ତୁମ ଗଙ୍ଗଶିଉଳି ଗଛରେ ଏଇ ବର୍ଷ ହିଁ ପ୍ରଥମ କରି କଢ ଆସିଛି ଆଉ କେତେଟା ଦିନ ଭିତରେ ଗଛରେ ଫୁଲ ଭର୍ତ୍ତି ହୋଇଯିବ ଥରେ ଆସି ଦେଖିଯାନ୍ତନି ମାତ୍ର ଥରୁଟି ଆସ ଶ୍ରୀ ଦେଖିଯିବ ତୁମ ଭୁରୁଭୁରୁ ବାସ୍ନା ବିଞ୍ଚୁଥିବା ଗଙ୍ଗଶିଉଳି ଗଛକୁ ଦେଖିଯିବ ତୁମ ସ୍ୱପ୍ନର ଆର୍ଟ ସ୍କୋଲକୁ ଦେଖିଯିବ ଏ ଅଗଣାକୁ ମୁଖରିତ କରୁଥିବା ମୋ କୁନି ଝିଅକୁ ଦେଖିଯିବ ତୁମେ ଛାଡ଼ି ଯାଇଥିବା ତୁମ ଅଧା ଗଢ଼ା ସଂସାରକୁ ମୁଁ କେମିତି ସମ୍ଭାଳି ନେଇଛି ଥରୁଟିଏ ଦେଖା କରି ଫେରିଯିବ ବାସ୍ ସତ କହୁଛି ଆଦୌ ଅଟକେଇବିନି ମୁଁ ଦାଣ୍ଡ ଦୁଆରେ ଓହ୍ଲେଇ ଘର ଆଡ଼କୁ ଚାହିଁଲା ଶ୍ରୀମୟୀ ମାଡ଼ି ମାଡ଼ି ପଡ଼ୁଥିଲା ତାକୁ କଣ ଭାବିବେ ଯଦି ସଂକେତଙ୍କ ସ୍ତ୍ରୀ ସତରେ ବହୁତ କିଛି ବଦଳିଲା ବଦଳିଲା ପରି ଲାଗୁଛି ଏ ପାଞ୍ଚ ବର୍ଷ ଭିତରେ ସେ ତିଆରି ଥିବା ଅଧା ଘରଟି ଏବେ ଗୋଟିଏ ସୁନ୍ଦର ସମ୍ପୂର୍ଣ୍ଣ ଘର ଆଗରେ ସାଇନବୋର୍ଡ଼ ଶ୍ରୀମୟୀ ଆର୍ଟ ସ୍କୁଲ ଆଶ୍ଚର୍ଯ୍ୟ ହେଲା ଶ୍ରୀମୟୀ ତା ସ୍ୱପ୍ନକୁ ତେବେ ଭୁଲି ଯାଇନାହାନ୍ତି ସଂକେତ ଏଇଟା ବି ଗୋଟେ ସ୍ୱପ୍ନ ଥିଲା ତାର ইচ্ছা লা তার আর্ট স্কুলটিয়ে খলি নিজ ভিতর চিত্রকলা সে বাটি দেব অন্য মান ভিতরে এটি শাশু টিক বিরোধ করে না অধা বাটরু ঘর ছাড়া পড়ে তা চৌরা মূলের কুন্ ঝিওটিয়ে খেড়ু লা চারি পাঁচ বর্ষর হব বোধে শ্রীময়ী দেখি ঠিয়া হয়ে চাইলা ঘড়িয়ে আউ দৌড়িগলা ঘর ভিতরক ତା ପାଦ ପାଉଁଜିର ଝୁମ୍ ଝୁମ୍ ଶବ୍ଦ ଭାବାନ୍ତର ସୃଷ୍ଟି କଲା ଶ୍ରୀମୟୀ ମନରେ ଦିନେ ସେ ଏମିତି ହିଁ ସ୍ୱପ୍ନଟିଏ ଦେଖିଥିଲା ତା ଘର ଅଗଣାରେ କୁନି ଝିଅଟିଏ ଖେଳୁଥିବ ଋୁମ୍ ଝୁମ୍ ହୋଇ ବେଳେବେଳେ ବେକରେ ଝୁଲି ପଡ଼ି ଅଳି କରୁଥିବ କେତେବେଳେ ସଂକେତଙ୍କର ତ ପୁଣି କେତେବେଳେ ତା'ର ଛାଡ଼ ଏ ସମୟ ଯେ ବଡ଼ ନିଷ୍ଠୁର ତା ହାତ ଲଗା ଗଙ୍ଗଶିଉଳି ଗଛଟି ବେଶ ବଡ଼ ହୋଇଯାଇଛି ଏ ଭିତରେ ଛତାପରି ବେଢେଇ ହୋଇ ରହିଛି ସିମେଣ୍ଟ ବେଞ୍ଚଟିକୁ କଢ ଖୁନ୍ଦି ହୋଇ ରହିଛି ଗଛଟିରେ ଧୀରେ ଧୀରେ ଘର ଭିତର ଆଡ଼କୁ ଗୋଡ ବଢାଇଲା ଶ୍ରୀମୟୀ କୁନି ଝିଅଟି ଟାଣି ଟାଣି ଆଣୁଥିଲା ସଂକେତଙ୍କୁ ବାହାରକୁ ଓହ୍ ଏଇଥିବେ ସଂକେତଙ୍କ ଝିଅ କାହିଁ କୁଆଡୁ ତ ସଙ୍କେତଙ୍କ ପରି ଦିଶୁନି ନିଶ୍ଚୟ ତା ମା ଚେହେରା ଆଣିଛି ଅନେକ ଦିନ ପରେ ସଂକେତଙ୍କୁ ସାମ୍ନାରେ ଦେଖୁଥିଲା ଶ୍ରୀମୟୀ ଝଡ଼ି ଯାଇଛନ୍ତି ଅନେକାଂଶରେ ବେଶ କିଛି ମୁହୂର୍ତ୍ତ କଟିଗଲା ନିରବତାରେ ମୁଁ ଜାଣିଥିଲି ତୁମେ ଆସିବ କେମିତି ଲାଗୁଥିଲା ସେମିତି ହଁ ଆସିଗଲି ଏମିତି ମନ ହେଲା ଟିକେ ପୁଣି ଫେରିଯିବି ରାତି ବସ୍ରେ ତୁମେ ଘର ଭିତରକୁ ଯାଅଶ୍ରୀ ମୁଁ ଟିକେ ଝିଅକୁ ତା ସାଙ୍ଗ ଘରେ ଛାଡ଼ି ଦେଇ ଆସୁଛି তা সাগর আজ জন্মদিন পনেরো মিনিট ভিতরে আসুচি কালগলে সংকেত এ ভিতরে ঘর ভিতর সারা আখি বুলেই আনিলা শ্রীময়ী ড্রইং রুম রে শাশুঙ্কর বড় ফটোটিয়ে ফুলমালা পড়ছে শাশুঙ্ মুহূর্ত চাইলা তাগিলা শাশু যেমি বহিনে তাকে এ ঘরে দেখি খুব খুশি আণু পকাই মুন্ডিয়া মারি সে এবার ঠাকুর ঘরক গলা শ্রীময়ী ସେମିତି ସଜବାଜ ହୋଇ ଗୋଟିଏ ହସକୁଆ ମୁହଁ ନେଇ ବସିଛନ୍ତି ପ୍ରଭୁ ଦଧିବା ମନ ଆଜି କିନ୍ତୁ ଯେମିତି ପ୍ରଭୁ ଟିକେ ବେଶୀ ହସୁଥିଲେ ଶ୍ରୀମୟୀକୁ ଦେଖି ଅନେକ ସମୟ ଯାଏ ନିଜ ଘର ବାଡ଼ି ଦାଣ୍ଡ ଦୁଆର ସବୁ ବୁଲି ଦେଖିଲେ ଶ୍ରୀମୟୀ ଧୀରେ ଧୀରେ ସଞ୍ଜ ନେଇ ଆସୁଥିଲା ଆଶ୍ଚର୍ଯ୍ୟ ଘରେ କଣ ଆଉ କେହି ନାହାନ୍ତି ସଂକେତଙ୍କ ସ୍ତ୍ରୀ କଣ ତାଙ୍କ ବାପ ଘରକୁ ଯାଇଛନ୍ତି না এতে ছোট ছুয়াটিকু ছাড়ি তো যাই নথিবে আদৌ এ ভিতরে ঝিওকু ছাড়ি দেই ফেরি আসিলে সংকেত রোষেই ঘরকু যাই গরম গরম চা দুই কপ বনেই শ্রীময়ী সহ বসিলে যাই সেই গঙ্গা শিউলি গছমড়ে। মোড়ে তোমার তো তোমা ঘর কথা আউ মো কথা মনে পড়েনি শ্রীময়ী শ্রীময়ী নির। ঘর ছাড়িবা পাই ମୁଁ ଅଫିସରୁ ଫେରିବା ଯାଏଁ ଅପେକ୍ଷା କରିପାରିଲି ଟିକେ ତଥାପି ନିରବ ଶ୍ରୀମୟୀ ମୋ ଝିଅକୁ ଦେଖିଲ ଦେଖିଲି କିନ୍ତୁ ଝିଅର ମାକୁ ଦେଖୁନି ଯେ ଝିଅର ମାଆ ପରା ମୋ ସାମ୍ନାରେ ବସିଛି କହି ହୋ ହୋ ହୋଇ ହସି ଉଠିଲେ ସଙ୍କେତ ଆଶ୍ଚର୍ଯ୍ୟ ହୋଇ ଡବଡବ କରି ଚାହିଁଲା ଶ୍ରୀମୟୀ ଆରେ ଏମିତି ଅନେଇଛ କ'ଣ ଆଚ୍ଛା କହିଲ

তুম স্বপ্ন পূৰণ কৰিবিঅটি ঘৰক নি আছিলি চিনা কিন্তু তুমাক খোজি পাইকু পাঁচ বৰ্ষ লাগি গল মতে তুম বান্ধৱী চহি বছ ষ্টাণ্ডৰে দেখা নহয় কি মু তুমাক নাপায় এ ভিত গুড়াই বৰ্ষ বিতিগলান শ্ৰী আশ্চৰ্যৰে ফাটি পঢ়ু শ্ৰীময়ী তুমি বাহি আছে তুম অধা স্বপ্ন গডু গডু তো পাঁচ বর্ষ বি আউ যা অবে দু মিশিকি গড়িলে হুন্তানি কিন অটকিবি তুমি যা দেবী ইচ্ছা হুনি রহি যাও না শ্রী দেলা পোতি হসিদেলা শ্রীময়ী ভুরু ভুভুর বাসনা এবে বেশি বেশি বাঁসু লা ପାଞ୍ଚ ବର୍ଷ ତଳର ସେ ବିରହ ସଙ୍ଗୀତ ଆଜି ବଦଳି ସାରିଥିଲା ମିଳନ ରାଗିଣୀରେ ଲାଗୁଥିଲା ଯେମିତି ଅନେକ ବର୍ଷ ପରେ ଫଗୁଣ ଫେରିଛି ଧନ୍ୟବାଦ